ତମ ପାଖରେ ଗୋଟେ କାମ ଥିଲା। कौन काम? 1000 ଟଙ୍କା ଦରକାର ଥିଲା। କାମ 1000 ଟଙ୍କା ମତେ ଦେଇଥାନ୍ତ ମୁଁ ତ 5 ଦିନ ଭିତରେ ଫେରେଇ ଥାନ୍ତି ଆଉ। ନାଇଁ 1000 खंडे देवी जे ହୁଁ। तो मते ठीक टाइम रे मिलिया दरकार। ତମ ଉପରେ ମୋର भरोसा ନାହିଁ। ନାଇଁ ଭରା ସେ କଥା ନାଇଁ କାଇଁ ମୁଁ ତ ସେ ଟାଇମ ରେ ମତେ ଦରକାର ଅଛି ନା ସେଥିପାଇଁ ନାଇଁ ମୁଁ କହୁଛି। ତମକୁ କଥା ଦଉଛି ମୁଁ 5 ଦିନ ଭିତରେ ତମକୁ ଫେରେଇଦେବି। ହଁ ହଉ ହେଲା ନହେଲେ ଦେବା ଆଉ। ମତେ ଟିକେ ଦେଇଥାଅ ମୋ ଅସୁବିଧା ତମେ ସାହା ହବ ନା ଆଉ କିଏ ସାହା ହବ ଯଦି ଅସୁବିଧା ଗୋଟେ ଆଉ। ସାଙ୍ଗଟା ମୋ ପାଖରେ ସାହାଯ୍ୟ ନବ କିଏ ସାହାଯ୍ୟ ହବ। ହଉ ତମେ ଗୋଟେ କାମ କର ଗୋଟେ ବାରକୋଡ଼ କାଢ ମୁଁ ଛାଡି ଦଉଛି ତମ ଫୋନ ପେ ରେ। ଓହୋ ଟିକେ ଛାଡିଦିଅ ବହୁତ ଅସୁବିଧାରେ ଭାଇ ତମେ ଚଳୁଛି। ଟିକେ ରୁହ ଛାଡିବା। ହେଲା ହଁ ହେଲା ନା ଠିକ ଅଛି ମୁଁ ତମକୁ 5 ଦିନ ଭିତରେ କଥା ଦେଇଛ ନା କାମ ସେୟା। ଚନ୍ଦନ ନବାକୁ ଦେଖିଛୁ କି? ନାଇଁ ବା ଏବେ ଦେଖିନି ସକାଳୁ ଦେଖିଥିଲି ଏଇନା ବିଲ ଆଡେ ଯାଉଥିଲେ। ଆରେ ଟଙ୍କା 1000 ଖଣ୍ଡେ ନେଇଛି ଦେବି ବୋଲି କହିଲା। କିନ୍ତୁ ଦେଇନି ମୋ କିସ୍ତି ଟା ଭରିବା ଅଛି 5 ତାରିଖରେ ସେ ଦେବି କହିଲି ମୁଁ ବାଧ୍ୟ ହେଇ ଦେଲି ରେ। ଆଉ ଟିକେ ବହୁତ ଟେନସନ ଲାଗିଲାଣି ଟିକେ। ଆଉ ଦେଖୁନ ବିଲ ଆଡେ ଯାଇଛି ନହେଲେ ତାଙ୍କ ଘରକୁ ଯାଉନ। ଆରେ ମୁଁ ବିଲ ବାଡ ଏଇ ତାଙ୍କ ଘରକୁ ଯାଇଥିଲି ଯେ କହିଲେ କି ଆଉ ବିଲ ବାଡକୁ ବିଲରେ ଅଛନ୍ତି ବିଲ ଆଡେ ପୁରା ଖୋଜି ଦେଇ ପଳେଇ ଆସିଲେ କାହିଁ ନାଇଁ ପାଉନି ବା ଫୋନ ବି ତାର ସୁଇଚ ଅଫ୍ ଅଛି। ଏଇ ଦେଖ ସେଇଠି ବସିଥିବେ କୋଉଠି ଆଉ। ବସିଥିବେ ମୁଁ କଣ କରିବି ମୁଁ କିଛି ମୁଣ୍ଡ କାମ କରୁନି ମୋ କିସ୍ତି ଭରିବାର ଅଛି ରେ ଭାଇ। ପ୍ରଦୀପ ଭାଇ ହଁ କଣ କରୁଛ? ଏଇ ମାଙ୍କଡ ଗୋଡଉଛି ଆଉ ଖାଇଯାଉଛନ୍ତି ଫସଲ। ଆରେ ନବାକୁ ଦେଖିଛ କି? ନବାକୁ ତ ଦେଖିଥିଲି ସେ ସିଆଡେ କୁଆଡେ ଯାଉଥିଲେ ବୋଲି। ସେ ଟଙ୍କା 1000 ଖଣ୍ଡେ ନେଇଛି ହଁ 5 ଦିନ କହିକିରି ଆଜି ଆସି 15 ଦିନ ମୁଁ କିସ୍ତି ବି କିସ୍ତି ଭରିବା ଥିଲା କିସ୍ତି ବି ଭରି ପାରିଲିନି। ବହୁତ ଟେନସନ ଲାଗୁଛି ରେ ଭାଇ। ଆଁ ଓହୋ ଏଇ କୋଉଠି ଦେଖିଛ କି କୋଉଠି ମୋ ମୁଣ୍ଡ ସିଏ ଟିକେ ଟେନସନ ସେପଟେ ଦି ଲାଗୁଛି। ଭାଇ ବସିଥିଲେ ଯାଇକିରି କଣ କରୁଥିଲେ ଦେଖନି କୋଉଠି ବା ନେଇକି ସେପଟେ ପୋଲ ଉପରେ। ହଁ ସେଇ ବା। ହଁ ଓ ହେଇ ଭାଇ 2 ଜଣ ହେଇ ବଇଛନ୍ତି। ହଉ ଚାଲ ଦେଖିବା ତାକୁ ମାଗିବା କଣ କହୁଛି ଆଉ କଣ ସାଙ୍ଗ ପିଲାଟା ତ କଣ କରିବା ଆଉ। ଗୋଟେ ପିଲା ସାଙ୍ଗ ପିଲାଟା ଆଉ କହିଲେ କଣ ସେ ହବ 1000 ତ ଗାଞ୍ଚା ଟଙ୍କା ଲେଖିଆ କଥା ହଉଛୁ 1000 ଭଲ ବହୁତ ବଡ। ହଁ କଣ କରୁଛୁ ୟା ପଇସା ନେଇଛୁ କଣ ଦେଇନୁ। ଏଇ ଗୋଟା ପିଲା ମୁଁ ଏଇ କହୁ ତତେ ଦେଖେ ଏଇ ଗୋଟା ପିଲା ଆସିକି କହିଲାଣି ପଇସା ନେଇ। ଆଉ ତମେ ଏତେ ବ୍ୟସ୍ତ ହେଲେ କଣ ମୋର ପଇସା ଟିକେ ନାହିଁ ଟିକେ ଅସୁବିଧା ପଡିଯାଇଛି ଆଉ ମୁଁ ତମକୁ କିଛି କହିପାରିଲିନି ଟିକେ। ଆଉ ମୁଁ କଣ କହିବି ମତେ ଖରାପ ଲାଗିଲା ମୁଁ ସେଥିପାଇଁ ଫୋନ ଟା ଟିକେ ସୁଇଚ୍ ଅଫ୍ ତମେ ବହୁତ ଥର ଫୋନ ଲଗେଇଥିଲ। ଆଉ ଦେଇପାରିନି ପଇସା ଟା ଆଉ ଦେଇଦେବି କିଛି ଦିନ ଭିତରେ ଆଣି ଦେଇଦେବି ଆଉ। ଆରେ କିଛି ଦିନ ଆଗରୁ ତୁ ମତେ କହିବା କଥା ନା ମୋର ସେ କିସ୍ତିଟା ମୁଁ କେମିତି ଭରିବି କଣ କିସ୍ତିଟା ହେଇଛି ଫାଇନ ଫାଇନ ହେଇଛି କହିଲ କଣ ହେଇଛି ଆରେ ଭାଇ ଟଙ୍କା 1000 ଦେଲି ହୁଁ ଆଉ ତାକୁ 5 ଦିନ କହିକି ଆଜି 15 ଦିନ ହେଲା ଭୁଆଁ ବୁଲଉଛି ଏ ଟୋକା। କଣ ମୁଁ କହିଗଲା ତତେ ସାଙ୍ଗଟା କଣ କହୁଛି ମୁଁ ତତେ କହୁଛି ତୁ ଖାଲି ଗାଞ୍ଚା ଲେଖିଆ କହୁଛୁ ନ ଜାଣିକିନି ଗାଁରେ ଯିଏ ନାହିଁ ସିଏ କହୁଛନ୍ତିି ଏଇ ଗାଁରେ 5 ଲୋକ ଜାଣିଲେଣି ଏଇ ପ୍ରଦୀପ ଭାଇ ଜାଣିଲା ସିଏ ଗୋଟା ଇଆଡେ ସିଆଡେ ଯାଇକିନି କହିବ ଭଲ ମନ୍ଦ କେତେ ଗାଁ ହେଲା ହବ ତୁ ପାଠ ସାଠ ପଢି ତତେ ମୁଁ କେତେ କଷ୍ଟ କରି କଣ ଦେଖ ମୁଁ ତତେ ବିଲକୁ କୋଉଦିନ ଡାକେ ଆଜି କାଇଁ ଡାକିଲି ତତେ ବିଲୁକୁ କହନି କଣ ପାଇଁ ଡାକିଲି ବିଲୁକୁ ଡାକିଲି ଏଇଥିପାଇଁ ତତେ ଗୋଟେ ଭଲ କଥା କହିବି କି ମତେ ଭଲ ମଜାରେ ବୁଝେଇବି ସେଥିପାଇଁ ଡାକିଲି। ହେଇ ବୁଝେଇବାକୁ ଆସୁ ଆସୁ ହେଇ ଗୋଟା କିଳା ଆସିକି ପହଞ୍ଚିଲାଣି ତୁ କେତେ ପଇସା ନେଇଛୁ ତା ପାଖରୁ? 1000 ଟଙ୍କା ନେଇଥିଲି ଦରକାର ଥିଲା 1000 ବୋଲି ଟଙ୍କା 1000 ନେଇଥିଲୁ ନେଇଥିଲି। ଆଚ୍ଛା 1000 ଟଙ୍କା ଆଉ ତୁ 1000 ଟଙ୍କା ତୁ ମୋ ଠାରୁ ନେଇଯିବୁ ଆଉ କଣ କହୁଛୁ? ତାର ମାନେ କଣ ସିଏ ଦେଲାନି ତମେ ନଦେଲେ? ମୁଁ ତତେ କହିଲି ଆଜି ସନ୍ଧ୍ୟା ବେଳକୁ ହୁଁ ତମ ଘରକୁ ମୁଁ ନିଜେ ଯାଇ ତମ 1000 କାଲି ଟଙ୍କା ତାର ଦେଇକିନି କିସ୍ତି ଆସିବି ଭରିବ ନା ସେ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ନିଜେ ଯାଇକିରି ପଇସାକୁ ଯାହା ବିକେ ଭାଙ୍ଗେ ଯାହା କରେ ତମ ପଇସା ଟା ଯାଇକିନି ପହଞ୍ଚିବା କଥା ପହଞ୍ଚିବ ଆଜି ଆଉ ଆଜି ହିଁ ମୁଁ ଦେବି ତମ ପଇସା। ହଉ ତା ବଡ ଭାଇ କହିଛି ମାନେ ଦେଇଦବା ଆଉ ଆଉ ହେଲା। ତୁ ଟୋକା ସବୁବେଳେ ଗାଞ୍ଚିଆ ଲେଖିଆ ଦେଖି ନେଇକିନା ହଉ ଆମେ ମୁଁ ତତେ କଣ କହିଛୁ ତତେ ଘର ଦ୍ୱାର କରିବା ଭଲ ମନ୍ଦ କାମ ଧନ୍ଦା ତ କିଛି ନାହିଁ। ତ ପାଠ ସାଠ ତ ଅଧାରୁ ଛାଡିଲୁ ତତେ ମୁଁ କେତେ କଷ୍ଟ କରି ପାଠ ପଢେଇଲି ସବୁ ଯାକ ଅଧାରୁ ଛାଡିଲୁ ପାଠ। ଛାଡ଼ିଲୁ ଖାଲି ଆଡେ ସାଡେ ବୁଲୁ ଖାଲି ଭିଡିଓ ଅମକ ଢମକ ଢିଙ୍କି ବଗ ଏଇଆ କାମ ତୋର ଆଁ ଏଇଆ ତୋର କାମ ମୁହଁକୁ ପୋତିକି ଶୁଣୁଛୁ 1000 ଟଙ୍କା ଆଣିଛୁ ମୁଁ 1000 ଟଙ୍କା କୋଉଠୁ ଆଣିକି ଦେବି କହନି କାଲି ଆଣିଲି 5000 ଟଙ୍କା ବାଟେ ବାଟେ ଗଲା ସେ ଗଲା ସବୁ ଯାକ ଭଉଣୀ ଘରକୁ ଗଲା ବୋଉ ବାପା ଗଲେ ଭଉଣୀ ଘରକୁ ସବୁ ପଇସା ଗଲା। ଆଉ ଇଏ ତ ଆଉ ରହିଲା କେତେ ଆଉ 1000 1500 ଖଣ୍ଡେ ରାସନ ସଉଦା ଆଣିଲି। ପୁଣି ଆଜ୍ଞା ଆଉ 1000 ମୁଁ ଆଣିକି ଆସିବି ପୁଣି ଖଟିକିରି ସୁଝିବି ଆଉ ତୋର ନାଗି ମତେ ସବୁ ଏତେ ଅପନିନ୍ଦା ଶୁଣିବାକୁ ପଡୁଛି ଆଉ ନା କଣ ଆଁ ହଉ ତୋରା ମୋର ବୁଝିବା ଭୁଲ କଥା ହେଇଯାଇଛି ଆଉ କେବେ ଆଣିବିନି କୋଉଠୁ ପଇସା ଆଣିବିନି ଆଉ। ତୋଫା ନାଇଁ ଆଁ ତମେ ଏଇଠି ବଇଛ ମୁଁ ତମକୁ ସେ ମନ୍ଦିର ଆଡେ ଖୋଜିକି ଆଇଲିଣି। ଆଉ ମୋ ଭାଇ ତମକୁ କାଲି ପଇସା ଦେଲା? ହଁ କାଲି ସନ୍ଧ୍ୟାବେଳେ ନେଇକି ପଇସା ହେଇ ଦେଲା ବା। ଆଉ ତମେ ଜାଣିଛ କାଲି ମୋ ଭାଇ କୋଉଠି ପଇସା ଆଣିଥିଲା? ଏଟା ମୁଁ କେମିତି ଜାଣିବି ଭାଇ କୋଉଠି ଆଣିଥିଲା ମତେ କେମିତି କାଲି ମୋ କହିବା ଭାଇ ଦରକାର କହିଲୁ। ଧାନ ବିକିକିନି ପଇସା ତମକୁ ଆଣିଦେଲା ଜାଣିଛ ତ। ତମେ ଏତେ ଧୈର୍ଯ୍ୟର ହେଇଗଲେ ତମ ନାଗି ଆମ ଘରେ କାଲି ଝଗଡା ଝାଟି ହେଲା ଆଉ ପାଟିତୁଣ୍ଡ ହେଲା ଆଉ ମୋ ଭାଇ ଧାନ ବିକି ଆଣି ତମକୁ ପଇସା ଦେଲା। ଆଉ ତମେ ଏତେ ଧୈର୍ଯ୍ୟ ହେଇଗଲ ତମେ ସାଙ୍ଗେ ସାଙ୍ଗେ ମୋ ଭାଇକି ମୋ ଆଗେ ମାଗିଲ ମୋ ଭାଇ ତମକୁ କେତେ କଷ୍ଟ ଆଣି କୋଉଠି କରି ଦେଲା।
ଆଜିଠୁ ତମର ମୋର କିଛି ସମ୍ପର୍କ ନାହିଁ ନା ତମ ସାଙ୍ଗରେ ମୋ କଥା ନାହିଁ ତମେ ମୋ ସାଙ୍ଗରେ କଥାଟା କରିବନି ଆଉ ତମ ବାଟ ତମର ମୋ ବାଟ ମୋର। ତତେ ମୁଁ ସାହାଯ୍ୟ କରିଥିଲି ସେ ସାହାଯ୍ୟରେ ପଳେଇବା ଦେଲୁ ଆଉ ହଉ ଯା। ସାଙ୍ଗକୁ କଣ କହିଛୁ କାଲି ପଇସା ମୁଁ ତ ଦେଇକିନି ଆଇଲି ପଇସା ପୁଣି ତୁ ସକାଳୁ ଯାଇକିନି ତାକୁ ଝଗଡ଼ା ଝାଟି କରିକି ଆଇଥିଲୁ ନା କଣ? ଆଉ ସେ ମତେ ଆସିକିନି କହୁଥିଲା କହିଲା ଆଉ ମୁଁ ପଇସା ଦେଲି ତମେ ଆଣିକିନି ପଇସା ଦେଲ ଆଉ ମତେ ଆସିକି ବିଗିଡା ବିଗିଡି କରିକି ଯାଉଛି ଆମର ଗୋଟା ଛୋଟ ବେଳ ପିଲା ବେଳର ସାଙ୍ଗ ଆଉ ଆମ ଗୋଟା ଦୋସ୍ତି ଭିତରେ ଗୋଟା ଖରାପ ହେଇଗଲା କଥାଟା ଆଉ ତମେ କଣ ତାକୁ ବିଗିଡି ଦେଲ ନା କଣ ମତେ ଆସି ଏମିତି କହିଲା ମତେ କେତେ ଖରାପ ଲାଗିଲା ମୁଁ ତ ତାକୁ ଯାଇ ପଇସା ଦେଇକିରି ଆଇଲି ଯେମିତି ଯାହା ବି ହଉ ମୁଁ ତାକୁ ପଇସା ଦେଇକିରି ଆଇଲି ଆଉ ତୁ ତାକୁ ଯାଇକିନି ପୁଣି କାହିଁ କଣ କହୁଥିଲୁ ଆଉ ତୁ ମୋ ଭାଇ ହ ପଛକେ ସତ କରନି ଦେଖିଆ ମାନେ ଦୋଷ କାହାର ମୁଁ କହୁଛି ଦୋଷ ତୋର ତୁ ତ ଆଇଲୁ ପଇସା ଯେମିତି ଆଇଲା ବେଳେ ଆଇଲୁ କେହି ନ ଜାଣିଲେ ଦେଲା ବେଳେ ସେମିତି ଦେଇଥାନ୍ତୁ ଯେମିତି କେହି ନ ଜାଣିଥାନ୍ତେ ଆଉ ତୁ ତ ପଇସା ଯେତେବେଳେ ଦେଲୁ ଦେଲା ବେଳକୁ ପଞ୍ଚାୟତ ବସିଗଲେ ସେ ପ୍ରଦୀପ ଭାଇ ଜାଣିଲା ମତେ ଆସି କହିଲେ ସମସ୍ତେ ଜାଣିଲେ ଆଉ ସାଙ୍ଗ ଭିତରେ ଫାଟ ସୃଷ୍ଟି ହବନି କଣ ଦେଖିଆ ସବୁବେଳ ପାଇଁ ମନେ ରଖିଥବୁ ଯେବେ ପଇସା ଆଣିବୁ ଯେମିତି କେହି ନ ଜାଣିବେ ପଇସା ଦେଲା ବେଳେ ସେମିତି କେହି ବି ନ ଜାଣିବେ ସେମିତି ଦେଲେ ସମ୍ପର୍କଟା ମାନେ ବହୁତ ଦିନ ଧରିକି ରହିବ ସମ୍ପର୍କ ପଇସାରେ ସବୁବେଳେ ତ ଭାବ କେବେ ଲଗେଇବନି ସବୁବେଳେ ଆଉ ଅଲଗା ଜିନିଷରେ ଭାବ ଲଗେଇବ କିନ୍ତୁ ପଇସାରେ ଭାବ ଲଗେଇବନି ଆଉ କାଲି ସକାଳେ ଯାଇକିରି ତ ଭଲ ସାଙ୍ଗ ସିଏ ତତେ ଦରକାର ବେଳେ ସାହାଯ୍ୟ କରିଥିଲା ଯାଇ ତାକୁ ଭୁଲ ମାଗିବୁ କଣ କହୁଛୁ? ହଉ ସେ ମୋ ସାଙ୍ଗ ମୁଁ ତାକୁ ଭୁଲ ମାଗିଦେବି ଆଉ। ହଁ ଭୁଲ ମାଗିବୁ। ଜୟ ଜଗନ୍ନାଥ। ଯଦି ଆମ ଭିଡିଓ ଭଲ ଲାଗିଥିବ ଆପଣ ମାନଙ୍କୁ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚୟ କରିବେ।